କେମିତି ଦେଖୁଛନ୍ତି ଓଡ଼ିଶା ପର୍ବକୁ ମାନେ ପୁରା ଓଡ଼ିଶାର କଳା କାରିଗରୀ ଅଲରେଡି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ମଧ୍ୟ ଆସିଲେ ଆପଣ କେମିତି ଦେଖୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶା ପର୍ବ ଓଡ଼ିଶାକୁ ନୂଆ ପରିଚୟ ଦେବା ଦିଗରେ ଓଡ଼ିଶାର ଅସ୍ମିତାକୁ ଦୃଢ଼ତା ସହିତ ସ୍ଥାପିତ କରିବାରେ ଏବଂ ଓଡ଼ିଶାର ଗରିବାମୟ ଐତିହ୍ୟକୁ ଆଉ ଥରେ ମନେ ପକାଇବାରେ ଓଡ଼ିଆ ଭାବେ ନିଜକୁ ଗର୍ବିତ କରିବାରେ ନିଶ୍ଚିତ ଭାବରେ ଓଡ଼ିଶା ପର୍ବର ବହୁତ ବଡ଼ ଭୂମିକା ରହିଛି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଦୀର୍ଘ 7 ବର୍ଷ ହେଲା ଲଗାତାର ଭାବରେ ଏଇ ଓଡ଼ିଶା ପର୍ବ ହୋଇଆସୁଛି। ଆଜି ମହାମହିମ ରାଷ୍ଟ୍ରପତି ଆସିକରି ତାଙ୍କ ଅଭିଭାଷଣ ରଖିଛନ୍ତି, ଓଡ଼ିଶାର ଗର୍ବ ଗୌରବର କଥା କହିଛନ୍ତି। ସେ ମଧ୍ୟ କଥା କହିଛନ୍ତି, ସେ ଆଗରୁ ମଧ୍ୟ ଏହି ଜାଗାକୁ ସେ ଆସିଥିଲେ ଏବଂ ଏହି କଥାକୁ ସେ ଦୃଷ୍ଟି କରିଥିଲେ। ତ ଓଡ଼ିଶା ପର୍ବ ଯେ କେବଳ ଓଡ଼ିଆ ଅସ୍ମିତା ନୁହେଁ, ଓଡ଼ିଆର ଯେଉଁମାନେ ଅଛନ୍ତି କାରିଗର ଅଛନ୍ତି, ଓଡ଼ିଶାର ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ଓଡ଼ିଆର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, କବି କଳାକାର ଲେଖକ ଅଛନ୍ତି, ତାଙ୍କୁ ଦିଲ୍ଲୀ ଦରବାରରେ ପରିଚୟ ଦେବା, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଏକ ନୂତନ ଭୂମିକାକୁ ନେବା ଦିଗରେ ଓଡ଼ିଶା ପର୍ବ ସାହାଯ୍ୟ କରୁଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆଜି ଆସିଛନ୍ତି, ବୁଲି ଦେଖିଛନ୍ତି, କିଣିଛନ୍ତି, ବୟାନ ଦେଇଛନ୍ତି ଏବଂ ନିଶ୍ଚିତ ଓଡ଼ିଶା ପର୍ବ ଓଡ଼ିଶାକୁ ନୂଆ ଦିଗ ଦେଖିବା ପାଇଁ ଚେଷ୍ଟା କରିବ। ସଂଯୋଗ ମଧ୍ୟ ଏଥର ଓଡ଼ିଶା ପର୍ବରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରପତି, ସମସ୍ତେ ପ୍ରଥମ ଥର ପାଇଁ ଓଡ଼ିଶା ପର୍ବକୁ ଆସୁଛନ୍ତି। ତାମାନେ ଯେତେ ଓଡ଼ିଶା ପର୍ବର ବୟସ ବଢ଼ୁଛି ସେତେ ଓଡ଼ିଶା ପର୍ବ ହାଇଲାଇଟ୍ ହେଉଛି। ଓଡ଼ିଶା ପର୍ବର ବୟସ ମଧ୍ୟ ବଢ଼ୁଛି, ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ଲୋକମାନେ ସରକାର ମଧ୍ୟ ପରିବର୍ତ୍ତନ କରିଛନ୍ତି ଓଡ଼ିଶାକୁ ଏକ ନୂଆ ପରିଚୟ ଦେବା ପାଇଁ, ଓଡ଼ିଶାକୁ ଓଡ଼ିଆ ଅସ୍ମିତାକୁ ଭଲ ପାଇଁ ଲୋକମାନେ ସରକାର ପରିବର୍ତ୍ତନ କରିଛନ୍ତି। ଆଜି ଓଡ଼ିଶା ଭାରତକୁ ପରିଚୟ ଦେବାରେ, ଭାରତ ବର୍ଷକୁ ଆଗକୁ ନେବାରେ ସାହାଯ୍ୟ କରିଛି ଏବଂ ଆପଣ ଦେଖିଥିବେ ନରେନ୍ଦ୍ର ମୋଦି ଯାହା ପ୍ରଧାନମନ୍ତ୍ରୀ ସେ ମଧ୍ୟ କହିଲେ ଯେ ସାରା ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟରେ ପରିଣତ କରିବାର ପ୍ରମୁଖ ଭୂମିକା ରହିଛି ଏବଂ ଯେତେବେଳେ ସେ ପହଞ୍ଚିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ତାଙ୍କ ଭାଷଣ ଆରମ୍ଭ କଲେ, ତ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ ଦିନ, ଉଦ୍ଯାପନୀ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହେନ୍ଦ୍ର ମାଝୀ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ପର୍ବ ଚାଲିଛି। ଆପଣ ଶୁଣୁଥିଲେ ଇରାଶିଷ ଆଚାର୍ଯ୍ୟ, ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି, ସାଂସଦ ଭତୁରୀ ମହତାବ ଅଛନ୍ତି, କଥା ହେବା ଆମ ସହିତ ମଧ୍ୟ ସୀତମ ଦାସ ଅଛନ୍ତି, ହରିହର ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ ଓଡ଼ିଶା ପର୍ବକୁ ଆସିଛନ୍ତି, କେମିତି ଦେଖୁଛନ୍ତି? ଆଗରୁ ଅନେକ ଥର ଦିଲ୍ଲୀ ଆସିଥିବେ, କିନ୍ତୁ ଗୋଟେ ଯେଉଁ ପରିବେଶ ଦିଲ୍ଲୀର ହାଲକା ଥଣ୍ଡାରେ କେମିତି ଏନ୍ଜୟ କରୁଛନ୍ତି? ନାଇଁ ଥଣ୍ଡା ବେଶୀ ବି ପଡ଼ୁନି, ମୁଁ ଯେଉଁ କଥା କହୁଛି ହାୱା ଲାଗୁଛି ଦିଲ୍ଲୀ ହାୱା ଟେଷ୍ଟ କଲାବେଳକୁ, କିନ୍ତୁ ଭାବଟା ଲାଗୁଛି DNA ଟେଷ୍ଟ କଲାବେଳକୁ ଓଡ଼ିଆ, ପୁରା ଓଡ଼ିଆ ହେଇଯାଇଛି, ପୁରା ବାସ୍ନା ଓଡ଼ିଆ ଏବଂ ବହୁତ ଖୁସି ଲାଗୁଛି ଯେ ଏଇଠୁ ଗୋଟେ ବାର୍ତ୍ତା ଯିବା ଦରକାର ଯେ ସବୁ ଭାରତର ବିଭିନ୍ନ ପ୍ରାନ୍ତକୁ ଯେ ଓଡ଼ିଆମାନେ କ'ଣ କରିପାରନ୍ତି। ଓଡ଼ିଶା ପର୍ବ ଯେଉଁ ପାଳନ କରୁଛନ୍ତି ଖୋଦ ରାଜଧାନୀରେ, ଭାରତର ରାଜଧାନୀରେ, ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଖାଲି ଆମେ ଏଠି ସଂସ୍କୃତି କି ପ୍ରତିପୋଷଣ କରିବା କି ସଂସ୍କୃତି ଆଗେଇ ନେବାର କଥା ନାହିଁ, ଗୋଟେ ଭାଇଚାରାର ସମ୍ପର୍କ, ପରସ୍ପରକୁ ଜାଣିବାର ସମ୍ପର୍କ, ବାଣିଜ୍ୟ ପରମ୍ପରାର ସମ୍ପର୍କ, କଳା ମାଧ୍ୟମରେ ଓଡ଼ିଶାର କଳାକୁ, ଓଡ଼ିଶାର ଭୋଜନକୁ, ଓଡ଼ିଶାର ପରମ୍ପରାକୁ ସବୁ ଆଣିକି ରାଷ୍ଟ୍ରୀୟ ରାଜଧାନୀରେ ଦେଖାଇବା, ଏ ଗୋଟେ ବିରାଟ ବଡ଼ କଥା ଏବଂ ଧନ୍ୟବାଦ ମୁଁ ଦେବି ଆମର ଦିଲ୍ଲୀ ଓଡ଼ିଆ ସମାଜକୁ ଏମିତି ଏକ ପର୍ବ ପାଳନ କରୁଛନ୍ତି ଏବଂ ଆଗକୁ ଆଉ ପର୍ବ ବହୁତ ଦିନ ପର୍ଯ୍ୟନ୍ତ ପାଳନ କରାଯାଉ। ଜଣେ କଳାକାର କଳାର ପ୍ରସ୍ଫୁଟିତ ହେଉଛି ଦିଲ୍ଲୀ ଦରବାରରେ, ଏଇଟା ଗୋଟେ କଳାକାର ପାଇଁ କେତେ ବଡ଼ କଥା? ନିଶ୍ଚିତ ଭାବରେ କଳାର କଥା, ସଂସ୍କୃତିର କଥା, ଆମ ପରମ୍ପରାର କଥା, ତାକୁ ଉଜ୍ଜୀବିତ କରିବା ଏବଂ ଆଗକୁ ବଢ଼େଇବା ଏଇଟା ହେଉଛି ଆମର ସମସ୍ତଙ୍କ କର୍ତ୍ତବ୍ୟ। ଯେପରି ଭାବରେ ଧର୍ମେନ୍ଦ୍ର ଭାଇ କେନ୍ଦ୍ରୀୟ ମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ ଏବଂ ଆଜି 7 ବର୍ଷରେ ପହଞ୍ଚିଲାଣି ଏବଂ ଏଠି ଆମର ଯେଉଁ ଖାଦ୍ୟ, ଓଡ଼ିଆ ଖାଦ୍ୟର ଯେଉଁ ବାସ୍ନା ପୁରା ଚାରିଆଡ଼େ ମହକି ଯାଉଛି, ତା ସହିତ କଳା ସଂସ୍କୃତି ଖାଦ୍ୟ ସବୁଗୁଡ଼ାକ ମିଶ୍ରଣ ହୋଇଯାଇଛି, ତେଣୁ ଏ ପୁରା ଚାରିକର ଯାକ ପୁରା ଓଡ଼ିଶା ଓଡ଼ିଶା ଭଳିଆ ଲାଗୁଛି। ଆଜି ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ସିଏ ମଧ୍ୟ ବହୁତ ଖୁସି ବ୍ୟକ୍ତ କଲେ ଏବଂ ଓଡ଼ିଆମାନଙ୍କର ବହୁତ ଉନ୍ନତି ହୋଇଛି ଏବଂ ଦିଲ୍ଲୀ ଦରବାରରେ ଓଡ଼ିଆମାନେ ବହୁତ ଉପରକୁ ପଢ଼ିଛନ୍ତି, ଏଇଟା ହେଉଛି ଖୁସି ଲାଗୁଛି ଏବଂ ହାୱା
ସତରେ ହେଉଛି ବଦଳିଲାଣି ବଦଳୁଛି ଓଡ଼ିଶାର ମାର୍କେଟିଂ ହେଇପାରେନି ଓଡ଼ିଆ ଟିକେ କିନ୍ତୁ ଏବେ ହେଉଛି ଆଗରୁ ଆମେ ସମସ୍ତେ ହେଉଛି ବିଜନେସ୍ ବାଲା ଥିଲେ ବେପାରୀ ଥିଲୁ ଆମେ ବାହାରକୁ ଯାଇକି ଯାବା ସୁମାତ୍ରା ସବୁଆଡ଼େ ଯାଇକି ଆମେ ବେପାର କରୁଥିଲୁ ଆମଠାରୁ ଅନ୍ୟମାନେ କପି କରୁଥିଲେ କପି କରି ସେମାନେ ମଣିଷ ହେଇଗଲେ ଏବେ ସମୟ ଆସିଛି ଆମେ ପୂର୍ବ ଗୌରବକୁ ଫେରି ପାଇବା ଏବେ ଯେମିତି ଭାବରେ ବାଲିଯାତ୍ରା ହେଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ହେଲାଣି ସେ କଥାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଆମ ବିଜନେସ୍କୁ ଆହୁରି ଆଗକୁ ବଢ଼େଇବା ଆମ ଖାଦ୍ୟ ପଦାର୍ଥ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ଆହୁରି ଆମେ ଆଗକୁ ବଢ଼େଇବା ଏହା ହେଉଛି ଗୋଟେ ମୂଳଦୁଆ ପଡ଼ିଛି କଥା ହେବା ଆକାଶ ଭାଇ ମଧ୍ୟ ଅଛନ୍ତି ଆକାଶ ଭାଇ ଆପଣ IITF ଯାଇଥିଲେ ପ୍ରଗତି ମୈଦାନରେ ଫଙ୍କସନ୍ ଦେଖିଲେ ଏଠି ବି ଦେଖୁଛନ୍ତି ଦୁଇଟି ଜାଗାରେ ଓଡ଼ିଶାର କଳାକୁ ପ୍ରାଧାନ୍ୟ ଦିଆଯାଇଛି କେମିତି ଦେଖୁଛନ୍ତି କେମିତି ବହୁତ ଖୁସି ଲାଗୁଛି ମୋତେ ଆନନ୍ଦିତ ଲାଗୁଛି ଯେ ଭାରତର ରାଜଧାନୀରେ ଯେଉଁଭଳି ଭାବରେ ଓଡ଼ିଶାର ଲୋକକଳା ସଂସ୍କୃତି ପରମ୍ପରା ଏବଂ କଲଚର୍କୁ ଯେଉଁଭଳି ଭାବରେ ପ୍ରଦର୍ଶିତ କରାହେଉଛି ବହୁତ ଗର୍ବ ଲାଗୁଛି ଏବଂ ଆଜି ଏଭଳି ଏକ ଭବ୍ୟ ଆୟୋଜନ ରାଜଧାନୀରେ ହେଉଛି ଆଜିକା ସମୟରେ ଓଡ଼ିଆମାନେ ସବୁ କଥାରେ ଆମେ ଆଗୁଆ ଅଛନ୍ତି ଏବଂ ଇଏ ଶତାବ୍ଦୀ ମୋତେ ଲାଗୁଛି ଓଡ଼ିଆମାନଙ୍କର କେବଳ ଆମର ମାନସିକତାର ପରିବର୍ତ୍ତନ କରିବା ଦରକାର ଗର୍ବ କରିବା ଦରକାର ଯେ ଆମେ ଓଡ଼ିଆ ବୋଲି ଏବଂ ଦିଲ୍ଲୀ ରାଜଧାନୀରେ ଆଜି ଓଡ଼ିଆ ସମାଜ ତରଫରୁ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି ଏଥି ନିମନ୍ତେ ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଶୁଣୁଥିଲେ ଆକାଶ ଭାଇ ସହିତ ଥିଲେ ହରିହର ଭାଇ ସହିତ ଥିଲେ ଆପଣମାନେ ଦେଖୁଛନ୍ତି ଅନେକ ସଂଖ୍ୟାରେ ମଧ୍ୟ ପ୍ରବାସୀ ଓଡ଼ିଆ କୁହନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ପୁରା ଫୁଲ୍ ଫ୍ୟାମିଲି କଥା କୁହନ୍ତୁ ସମସ୍ତେ କେଉଁଠି ନା କେଉଁଠି ଓଡ଼ିଶାର କଳା କାରିଗର ଓଡ଼ିଶାର ଯେଉଁ ପରମ୍ପରା ରହିଛି ଓଡ଼ିଶା ଖାଦ୍ୟ ଯେଉଁ ରହିଛି ସମସ୍ତେ ତା'ର ଲାଭ ନେଉଛନ୍ତି ସମସ୍ତେ ନିଜକୁ ମଧ୍ୟ ଗୌରବାନ୍ୱିତ କରୁଛନ୍ତି ନୂଆଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମ୍ରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଅର୍ଗସ୍ନେହ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।